ଆରେ ହେଇ, ତମେ ମାନେ ଜାଣିଛ ବିଭୁ ଆଉ ବିଷ୍ଣୁ ଆଜିକାଲି ତା ମମି ବାବାଙ୍କ କଥା ଜମା ବି ମାନୁନାହାନ୍ତି। ତୁ ଠିକ କଥା କହୁଛୁ। ଆରେ ହଁ, ସେଇଥିପାଇଁ ତ ବିଭୁ ବିଷ୍ଣୁ ରାତିରେ ଶୋଇ ପଡ଼ିଲା ପରେ ମୁଁ ତାଙ୍କ ବାଡ଼ି ଘର ପାଖକୁ ଖାଇବାକୁ ଦେଖି ଯାଉଛି। ଏ ବିଲୁଆ, ତୁ ସତ କଥା କହୁଛୁ? ହଁ ହଁ, ମୁଁ ସତ କହୁଛି। ରାତିରେ ବିଭୁ କାହାକୁ ନ ଡାକି ଏକୁଟିଆ ବାହାରକୁ ଆସିବାର ମୁଁ ଦେଖିଛି। ବିଲୁଆ, ତୁ ଭଲ କଥାଟେ କହିଲୁ। ଏଥର ତାଙ୍କ କଦଳୀ ବଣରେ ଲୁଚିକି ରହିବୁ। ଯେତେବେଳେ ବି ସେ ଦୁଇ ଭାଇ କାହାକୁ ନ ଡାକି ବାହାରକୁ ଆସନ୍ତି, ଧରିକି ସିଧା ଆମ ଗୁମ୍ଫାକୁ ଆସିବୁ। ହଉ ଠିକ ଅଛି ବାବା ମାମୁଁ, ମୁଁ ତାହେଲେ ଏଥର ଲୁଚିବାକୁ ଯାଉଛି। ବାଏ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚିତ କରିବେ।